ନମସ୍କାର। ମୁଁ ଆଜି ଯାଉଛି କବିସୂର୍ଯ୍ୟନଗର ମା ମହାମାୟୀଙ୍କ ପୀଠକୁ, ଗଞ୍ଜାମ ଜିଲ୍ଲାର ପବିତ୍ର ମହାମାୟୀ ମନ୍ଦିରକୁ। ଏହି ମନ୍ଦିର ମା ଦୁର୍ଗାଙ୍କ ଶକ୍ତିର ଏକ ଅତି ପବିତ୍ର ସ୍ଥାନ ବୋଲି କୁହାଯାଏ। ଏଠାକୁ ପ୍ରତିଦିନ ଅନେକ ଭକ୍ତ ଆସନ୍ତି ମାଙ୍କ ଆଶୀର୍ବାଦ ନେବା ପାଇଁ। ଭକ୍ତମାନେ ଏଠାରେ ସିନ୍ଦୁର, ନଡ଼ିଆ ଓ ଲାଲ କପଡ଼ା ପୂଜା କରନ୍ତି। ମାନାଯାଏ ଯେ ସତ୍ ମନରେ ପ୍ରାର୍ଥନା କଲେ ମା ମହାମାୟୀ ସବୁ ଭକ୍ତଙ୍କ ଇଚ୍ଛା ପୂରଣ କରନ୍ତି। ସତରେ ମୁଁ ଆଜି ମାଙ୍କ ମନ୍ଦିରକୁ ଆସି ବହୁତ ଶାନ୍ତି ଅନୁଭବ କରୁଛି। ମାଙ୍କ ସାମ୍ନାକୁ ଯାଇ, ମାଙ୍କ ସାମ୍ନାରେ ବସି ବସ୍ ଏତିକି ଗୁହାରି କରିଲି, "ହେ ମା, ଆଜି ମୁଁ ମାନସିକ କରିବାକୁ ନୁହେଁ, ବସ୍ ଆପଣଙ୍କୁ ଦେଖିବାକୁ ଆସିଛି। ଆପଣଙ୍କ ଚର୍ଚ୍ଚା ପୁରା ଓଡ଼ିଶାରେ। ମୁଁ ଆପଣଙ୍କ ସାମ୍ନାରେ ବସ୍ ବସିକି ଏତିକି କହୁଛି, ହେ ମା, ମୋ ପରିବାରକୁ ସବୁବେଳେ ଖୁସିରେ ରଖିବେ।" ଜାଣିଛନ୍ତି, ମୁଁ ଆଜି ବହୁତ ଶାନ୍ତି ଅନୁଭବ କରୁଛି ମାଙ୍କ ସାମ୍ନାରେ ବସିକି। ଆଉ ହଁ, କବିସୂର୍ଯ୍ୟନଗର ପିଲାମାନେ କମେଣ୍ଟରେ "ଜୟ ମା ମହାମାୟୀ" ଲେଖିଦିଅନ୍ତୁ। ଯେତେ ହେବ ସେତେ ଲେଖନ୍ତୁ। ମାଙ୍କ ଚର୍ଚ୍ଚା ଆହୁରି କରନ୍ତୁ। ଜୟ ମା ମହାମାୟୀ। ରାଧେ ରାଧେ। ପୁଣି ଦେଖାହେବ ଅନ୍ୟ ଏକ ବ୍ଲଗ୍ରେ, ଅନ୍ୟ ଏକ ମନ୍ଦିରରେ।